ଯୋଗ ଶିଖାଉଛନ୍ତି ତା ଉକ ପାଖରେ ବସିଛନ୍ତି। ମୁଁ ତ ଆଗରୁ କହିସାରିଛି ସୁରେନ୍ଦ୍ର ମୋହନ ଜୀ ଡକ୍ଟର ଆମର ମୁଖ୍ୟ ବକ୍ତା, ତାଙ୍କ ପାଖରେ ବସିଛନ୍ତି ଆମର ସୁରେଶ ଜୀ ପ୍ରାଣ ପ୍ରଧାନ, ଆମର ଯିଏ ଆଜି ମୁଖ୍ୟ ଆକର୍ଷଣ ତାଙ୍କ ପାଖରେ ବସିଛନ୍ତି ଜୟନ୍ତ କୁମାର ଦାସ ଜୀ, ପ୍ରଫେସର ଡକ୍ଟର ଜୟନ୍ତ କୁମାର ଦାସ ଜୀ, ସେ ସର୍ଜନ କସ୍ମେଟିକାଲ ସର୍ଜନ ଏବଂ ଆମର ସୋମ ହସ୍ପିଟାଲରେ କାର୍ଯ୍ୟରତ ଅଛନ୍ତି ବର୍ତ୍ତମାନ। ତାଙ୍କ ପାଖରେ ବସିଛନ୍ତି ଆମର ପ୍ରାଣ